ହାଇ ଫ୍ରେଣ୍ଡସ୍, ମୁଁ ଆଜି ଭାତରେ ଫ୍ରାଏଡ଼୍ ରାଇସ୍ ବନେଇବି। ଏବେ ଗ୍ୟାସ୍ ଲଗେଇ ପାଣି ଗରମ କରିଦେଉଛି। ପାଣି ଗରମ ହେବାକୁ ଘୋଡ଼େଇ ଦେଲି। ମୋର ଟିକେ ପାଣି ଗରମ ହେଇ ଆସିଲାଣି। ସେଥିରେ ଟିକେ ଘିଅ ଦେଇଦେବା, ଟିକେ ଲୁଣ, ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇଦେବା। ଏବେ ତାକୁ ପୁଣି ଘୋଡ଼େଇ ନେବି ଗରମ ହେବା ପାଇଁ। ମୁଁ ପୂର୍ବରୁ ଚାଉଳ ଭିଜେଇ ନେଇଥିଲି। ପାଣି ମୋର ଗରମ ହେଇଯାଇଛି, ବହୁତ ସୁନ୍ଦର ସ୍ମେଲ୍ ବି ହେଉଛି। ସେଥିରେ ପାଣିରେ ଚାଉଳ ଏବେ ଦେଇଦେବି। ତାପରେ ତାକୁ ଏମିତି ଗୋଳେଇ ନେବି ଗୋଟେ ଗୋଟେ ରହିବା ପାଇଁ। ଗୋଟେ ଗୋଟେ ନ ରହିଲେ ସେ ଲାଗିଯିବ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ମଝିରେ ମଝିରେ ବି ଗୋଳେଇ ନେବେ, ନ ଗୋଳେଇଲେ ସେ ଲାଗିଯାଉଥିବ। ଯେମିତି ଆପଣ ଅରୁଆ ଭାତକୁ ଗୋଳାନ୍ତି, ସେମିତି ବାର ବାର କି ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। କେତେ ସୁନ୍ଦର ସ୍ମେଲ୍ ହେଉଛି! ମୋର ଏବେ ଭାତ ହେଇ ଆସିଲାଣି। ମୋ ଭାତ ହେଇଗଲା, ମୁଁ ତାକୁ ଛାଣି ନେଇଛି। ମୋ ପସନ୍ଦରେ ମୁଁ ଭେଜିଟେବୁଲ୍ ନେଇଛି। ଆପଣ ଆପଣଙ୍କ ପସନ୍ଦରେ ଭେଜିଟେବୁଲ୍ ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ ବି ନେଇଛି। ଏବେ ତେଲ ଗରମ କରିକି ତେଲରେ ଡ୍ରାଏ ଫ୍ରୁଟ୍ କିଛି ଭାଜି ନେଉଛି। କାଜୁ, କିସମିସ୍, ଆଲମଣ୍ଡ ମୋ ପସନ୍ଦର ମୁଁ ନେଉଛି। ତାକୁ ମିକ୍ସ କରି ଭାଜି ନେଉଛି। ଭାଜିଦେଲେ ଟିକେ ଟେଷ୍ଟ ଅଲଗା ପ୍ରକାର ଆସିଥାଏ। ଏବେ ତେଲରେ ମୁଁ ଭେଜିଟେବୁଲ୍କୁ ଭାଜି ନେବି। ମୋତେ ଛାଣିବା ପସନ୍ଦ ନୁହେଁ, କାହିଁକିନା ମୋତେ ଅଏଲି ଫୁଡ଼୍ ହିଁ ପସନ୍ଦ ନୁହେଁ। ଆପଣ ଚାହିଁଲେ ଛାଣି ବି ପାରିବେ, ଭାଜି ବି ପାରିବେ। ମୁଁ ଭାଜି ନେଉଛି ମୋ ପସନ୍ଦରେ। ଏବେ ଭଜା ହେଇଗଲାଣି। ସେଥିରେ କିଛି ଗ୍ରୀନ୍ ମଟର ବି ଦେଇଦେଉଛି। ଏବେ ମୋର ଭଜା ପୁରା ହେଇଯାଇଛି। ଏବେ ତେଲ ଗରମ କରୁଛି। ସେଥିରେ କିଛି ବଟର୍ ଦେଇଦେଉଛି। ସେଥିରେ ଟିକେ ଜିରା, ଟିକେ ତେଜପତ୍ର, ପିଆଜ କାଟି ରଖିଥିଲି ପୂର୍ବରୁ, ଟିକେ କଟା ରସୁଣ ସବୁ ଦେଇଦେଲି। ଭଲ ଭାବେ ଏମିତି ଭାଜି ନେଇଯିବେ। ତାପରେ ହେଇଗଲା ମୋର ପିଆଜ, ଭେଜିଟେବୁଲ୍ ଦେଇଦେବା। ଭେଜିଟେବୁଲ୍କୁ ଏମିତି ଭଲ ଭାବେ ମିକ୍ସ କରିନେବେ। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ, ଗରମ ମସଲା, ତାକୁ ମିକ୍ସ କରି ନେଉଛି। ତାପରେ ଭାତ ଯେଉଁ ରଖିଥିଲି ଛାଣିକି, ଭାତକୁ ବି ଢାଳିଦେଲି। ତାକୁ ଟିକେ ମିକ୍ସ କରିନେବେ। ତା ଉପରେ ସୋୟା ସସ୍ ଦେଇଦେଲି, କାହିଁକିନା ମୋତେ ଟିକେ କଲର୍ ବାଲା ଦରକାର। ସୋୟା ସସ୍ କେବେ ଭେଜିଟେବୁଲ୍ରେ ଦେବେନି। ଭେଜିଟେବୁଲ୍ରେ ଦେଲେ ଭେଜିଟେବୁଲ୍ ହିଁ କଲର୍ ହେଇଯିବ, ଭାତର କଲର୍ ଆସିବନି। ଏବେ ମୋର ବହୁତ ସୁନ୍ଦର ଭାବେ ହେଇଯାଇଛି ଭାତର କଲର୍ଟେ। ଡ୍ରାଏ ଫ୍ରୁଟ୍ ଦେଇଦେଲି, ଗରମ ମସଲା ଦେଇଦେଲି। ତାକୁ ଏବେ ଘୋଡ଼େଇ ରଖିଲି। ବହୁତ ସୁନ୍ଦର ସ୍ମେଲ୍ ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣ ବି ବନେଇକି ଖାଇପାରିବେ, ବହୁତ ସୁନ୍ଦର।